ଆକ୍ଚୁଆଲି ତମ ଦି ଜଣଙ୍କର ହଉଛି କଣ? ଛତୁଆ ଖାଇଛି ଭୋକ ଗଲାଣି, ହଉ ଆସ କୋଣାର୍କ ବୁଲିବାକୁ ଆସୁଥିଲ କାହିଁକି? ହଁ ଠିକ ଅଛି, ହଉ ହେଲା ଆସ ଆସୁନା ଖାଇବ ବା, କଣ ଖାଇବ
ଆଉ ଚୁସ୍କି ତାର ଆଇସ୍କ୍ରିମ୍ ଆଇସ୍କ୍ରିମ୍ ଚୁସ୍କି ଖାଇଲେ ପେଟ ପୁରିଯିବ ତ ହଁ ହାଣ୍ଡି ଆଇସ୍କ୍ରିମ୍ ବାସ ସେଇ ସେଇଲାଗି ଭୋକ କରୁଛି କ'ଣ ଖାଇବୁ ହାଣ୍ଡି ଆଇସ୍କ୍ରିମ୍ ପାଇଁ ଭୋକ କରୁଛି ନାଇଁ ହଉ ଆସ ଆସ ହଉ ଆସ କ'ଣ ପାଇଁ ବାଡ଼େଇଲେ ସେ କ'ଣ ପାଇଁ ହାଇ ବାଡ଼େଇଲା କ'ଣ ପାଇଁ ଅନା ହେଇ ଶୁଣ ଭୋକ କୋଉଟା ପିଇବୁ ତ ତା ନାଳି ତମେ ତ ଲେଟ୍ କରିବ ମୋତେ କହିବ।